पिपिली उपनिर्वाचन में बीजेडी पाई कांग्रेस प्रचार करुथिला एभली सांघातिक अभियोग आनी कांग्रेस वरिष्ठ नेता तथा विधायक सुर राउतराय सुर कहिसेंती दलर स्टार प्रचारक प्रदीप माझी प्रचार द्वारा दलर भोट हार कमिबो पिपिली हारिबा पछरे प्रदीप माझी दाई प्रदीप प्रचार जो किछि भोट बीजेडी को चली जाउछे दल छाड़ा अच्छी जदि तुरंत दल छाड़ नहले गणमाध्यम सृष्ट कर दल भितर रुह कांग्रेस दल रे बहुत आदिवासी नेता अच्छा दल छाड़ा लोक गले नुआ कांग्रेस तैयारी हेबो बोली कहिसेंती सुर राउतराय ଭାଇ ଦିବାସାଣୀ ସେ ପ୍ରଦୀପ ମାଝି କଁ କିଏ ଯଦି ଯିବ ଯାଅ ଆ ଯଦି ରହିବ ରହ ଏ ଧପଡ଼ା ଫପଡ଼ ସବୁଦିନ କ'ଣ ପେପରରେ ବାହାରୁ ତମ ନା କୋଉ ନେତା କି ତମେ ହଁ ଯାହା ହେଇଛ କଂଗ୍ରେସ ପାଇଁ ଏମପି ହେଇଛ କଂଗ୍ରେସ ପାଇଁ ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ ତମେ ନା କାହିଁ ସବୁଦିନ ବାହାରୁଛି ଏ ପେପରରେ ବିଜେଡ଼ିକି ପଳେଇବେ ବିଜେଡ଼ିକି ପଳେଇବେ ତମେ ବିଜେଡ଼ିକି ଗଲ ଆମ ସାଥିରେ ପିପିଲିର ବୁଲିଲ ସବୁ ତକ ଭୋଟ ବିଜେଡ଼ିକି ଗଲା ହାରି ପଡ଼ିଲା ଯଦି ସେ ଚାଲି ଯାଇଥାନ୍ତେ ଆମର ଆହୁରି ପ୍ଲସ୍ ହେଇଥାନ୍ତା ସେ ଯେଉଁ ଆମ ସାଥିରେ ରହିଲେ ସବୁଦିନ ବାହାରୁଛି ପ୍ରଦୀପ ମାଝି ବିଜେଡ଼ି ପଳେଇବେ ବହୁତ କ୍ଷତି ହେଉଛି ଫେରେ କାଲି ଯାଇ ରାହୁଲ ଗାନ୍ଧୀଙ୍କୁ ଡେଇଁଛନ୍ତି ଭକ୍ତ ଦାସ ତଳରେ ଏମିତି ଡ୍ରାମା ମାନେ କଂଗ୍ରେସଟାକୁ ହତ୍ୟା କରିବା ଉଚିତ ନୁହଁ ଯଦି ରହିବ ପକ୍କା ରୁହ ଯଦି ଯିବ ପକ୍କା ଚାଲିଯାଅ।